ଭାରତରେ ମାଡ଼ିଲାଣି ଏଚ୍ଏମ୍ପିଭି ଭୂତାଣୁ। ଦେଶରେ ଚିହ୍ନଟ ହେଲେଣି ଗୋଟିଏ ପରେ ଗୋଟିଏ 3 ପଜିଟିଭ୍। ପୁଣି ଫେରିଲାଣି ମାସ୍କ। ହେବ କି ଆଉଥରେ ଲକଡାଉନ୍? ଏଚ୍ଏମ୍ପିଭି ଚିହ୍ନଟ ପରେ କର୍ଣ୍ଣାଟକକୁ ଫେରିଲାଣି ମାସ୍କ। କର୍ଣ୍ଣାଟକ ସରକାର ମାସ୍କ ପିନ୍ଧିବାକୁ ଏଡଭାଇଜରି ଜାରି କରିଛନ୍ତି। ସେପଟେ ଏଚ୍ଏମ୍ପିଭିକୁ ନେଇ ଚୀନରେ ପଡ଼ିଲାଣି ହାହାକାର। ହଜାର ହଜାର ଲୋକ ଏଚ୍ଏମ୍ପିଭି ଭୂତାଣୁ ଆଗରେ ଅସୁରକ୍ଷିତ। ମାସ୍କ ଫେରିଛି ବୃଦ୍ଧ ଶିଶୁମାନଙ୍କ ମଧ୍ୟରେ। ଏ ସଂକ୍ରମଣ ଶୀଘ୍ର ବ୍ୟାପିବାରେ ଲାଗିଛି। ସେଠାରେ ଭୂତାଣୁ କରୋନା ଅପେକ୍ଷା ଅଧିକ ବିପଜ୍ଜନକ ବୋଲି କୁହାଯାଇଛି। ଏମିତିକି ଚୀନରେ ଜରୁରୀକାଳୀନ ଘୋଷଣା ସରିଲାଣି। ଡାକ୍ତରଖାନାରେ କ୍ରମାଗତ ରୋଗୀ ସଂଖ୍ୟା ବଢ଼ୁଥିବାରୁ ଲକଡାଉନ୍ ଆଶଙ୍କା ମଧ୍ୟ କରାଯାଉଛି। ତେବେ ଆସନ୍ତୁ ଜାଣିବା ଏଚ୍ଏମ୍ପିଭି ଭୂତାଣୁ କ'ଣ? ଏଚ୍ଏମ୍ପିଭି ଭୂତାଣୁ ସ୍ୱାଇନ୍ ଫ୍ଲୁ ପରି ବ୍ୟାପିଥାଏ। ଏହା କରୋନା ମହାମାରୀ ଲକ୍ଷଣ ପରି ଏହାର ଲକ୍ଷଣ। କାଶ, ଜ୍ୱର, ନାକ ସଂକ୍ରମଣ, ଗଳା ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ ଅସୁବିଧା ହେବା ଏହି ରୋଗର ପ୍ରମୁଖ ଲକ୍ଷଣ। ଏଚ୍ଏମ୍ପିଭି ଠାରୁ କେମିତି ଦୂରେଇ ରହିବେ? ଏହି ଭୂତାଣୁଠାରୁ ଦୂରରେ ରହିବାକୁ ସାବୁନରେ ବାରମ୍ବାର ହାତ ଧୁଅନ୍ତୁ। କିଛି ସମୟ ବ୍ୟବଧାନରେ ସାନିଟାଇଜର ବି ବ୍ୟବହାର କରନ୍ତୁ। ମାସ୍କ ବ୍ୟବହାର କରନ୍ତୁ। ଯଦି ଲକ୍ଷଣ ଦେଖାଯାଏ ତେବେ ଆଇସୋଲେସନରେ ରହିବା ସହ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ଏଚ୍ଏମ୍ପିଭି ଲକ୍ଷଣ କ'ଣ? ଏଚ୍ଏମ୍ପିଭିର ଲକ୍ଷଣ ଅତି ସାଧାରଣ। ଜ୍ୱର ହେବା, କାଶ ହେବା, ଶ୍ୱାସକ୍ରିୟାରେ ଅସୁବିଧା ଦେଖାଯାଏ। ଶିଶୁ ଓ ବୃଦ୍ଧମାନଙ୍କୁ ଏହା ବିଶେଷ ଭାବେ ବ୍ୟାପିପାରେ। ଆଜ୍ମା ଏବଂ ଫୁସ୍ଫୁସ୍ ସଂକ୍ରମଣ ରୋଗୀ ସାବଧାନ ରହିବା ନିହାତି ଜରୁରୀ। ଏଚ୍ଏମ୍ପିଭି ସମ୍ପର୍କରେ WHO କ'ଣ କହୁଛି? ଏଚ୍ଏମ୍ପିଭିକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସେମିତି କିଛି ଆଡଭାଇସ୍ ଜାରି କରିନାହିଁ, ହେଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି। କେଉଁ ସବୁ ଦେଶକୁ ବ୍ୟାପିଲାଣି ଏଚ୍ଏମ୍ପିଭି? ଚୀନ, ନେଦରଲ୍ୟାଣ୍ଡ, ବ୍ରିଟେନ୍, ଫିନଲ୍ୟାଣ୍ଡ, ଅଷ୍ଟ୍ରେଲିଆ, କାନାଡା ଏବଂ ଆମେରିକାରେ 51 ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଭାରତରେ ବି ଏଯାଏଁ 3 ଜଣ ଆକ୍ରାନ୍ତ ଅଛନ୍ତି। ରହୁଛି, ଧନ୍ୟବାଦ।